Hello everyone, welcome to my YouTube channel Cook with Dimple. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠାରୁ ସହଜ ମାଛ ତରକାରୀର ରେସିପି। ଆଉ ମୁଁ ଏଠି ରୋହି ମାଛକୁ ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ବି ମାଛକୁ ବି ୟୁଜ୍ କରିପାରିବେ। ବହୁତ ସିମ୍ପଲ୍ ରେସିପି ଆଉ ଦେଖିବା ପାଇଁ ବି ବହୁତ କଲରଫୁଲ୍। ତାହେଲେ ଚାଲନ୍ତୁ, ଆମେ ମାଛ ତରକାରୀ ଆରମ୍ଭ କରିବା। ମୁଁ ଏଠି ମାଛ ତରକାରୀ ବନାଇବା ପାଇଁ ରୋହି ମାଛ ନେଇଛି। ଆଉ ମୁଁ ଏଠି ତା'ର ଭଲ ଭାବରେ କାତି ଛଡ଼େଇ ଦେବେ। ଆଉ କାତି ଲାଗି ରହିଯାଇଥାଏ, ତାକୁ ମୁଁ ଏଠି ଭଲ ଭାବରେ ଧୋଇକି ସଫା କରିଦେଇଛି। ତାପରେ ଏଠି ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ସମୟ ଗୋଳେଇକି ତାକୁ ରଖିଦେଲି। ଭଲ ଭାବରେ ହଳଦୀଟାକୁ ମ୍ୟାରିନେଟ୍ କରିଦେବେ। ହଳଦୀ ଲଗେଇଲେ ମାଛଟା ଖରାପ ହୁଏନି। ଆଉ ମୁଁ ସେଥିରେ ଟିକେ ଲେମ୍ବୁ ରସ ଚୁପୁଡ଼ି ଥିଲି। ଆଉ ଲେମ୍ବୁ ରସଟା ଦେଇଦେବେ, ମାଛର ମାନେ ଗନ୍ଧଟା ହେବନି ବୋଲି। ଆଉ ଯେତେବେଳେ ଆପଣ ଫ୍ରିଜରେ ମାଛକୁ କିଛି ଦିନ ପାଇଁ ଷ୍ଟୋର୍ କରୁଛନ୍ତି, ତାହେଲେ ହଳଦୀଟା ଗୋଳେଇକି ରଖିଦିଅନ୍ତୁ। ତାହେଲେ ମାଛ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ମୁଁ ଏଠି ପ୍ରାୟ 15-20 ମିନିଟ୍ ମାଛକୁ ଏମିତି ଛାଡ଼ି ଦେଇଥିଲି। ତାପରେ ମୁଁ ସେଇ ଭିତରେ ମସଲା ରେଡ଼ି କରିଦେଲି। ମୁଁ ଏଠି ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ଆମେ ତାକୁ ଆଗକୁ ୟୁଜ୍ କରିବା। ଏବେ ମାଛ ଭାଜିବା। କଡ଼େଇରେ ମୁଁ ଏଠି ତେଲ, ସୋରିଷ ତେଲ ଦେଇଦେଇଛି। ଯେତେବେଳେ ତେଲ ଭଲ ଭାବରେ ଗରମ ହେବ, ଦେଖିବେ ଯେତେବେଳେ ପୁରା ଭଲ ଭାବରେ ଧୂଆଁ ଆସୁଛି, ଯାଇକି ସେତେବେଳେ ମାଛଟାକୁ ପକାଇବେ। ଏବେ ତେଲ ଗରମ ହେଇ ଆସିଲାଣି। ଆଉ ଏଥିରେ ଆମେ ଗୋଟେ ଗୋଟେ ମାଛ ପକାଇଦେବା। ବେଶୀ ମାଛ ଏକାଥରେ ପକାଇବେନି, ନହେଲେ ତାକୁ ଲେଉଟେଇଲା ବେଳକୁ ସବୁ ଭାଙ୍ଗିକି ଗୁଣ୍ଡ ହେଇଯିବ ସିଏ। ମୁଁ ଏଠି ତିନିଟା ମାଛ ପକାଇଛି। ଏମିତି ତିନିଟା, ମୁଁ ତିନିଟା ଚାରିଟା ଏମିତି ପକାଇକି ମୁଁ ମାଛ ଭାଜେ। ତେଲରେ ମାଛ ପକାଇଲା ବେଳେ ପୁରା ସାବଧାନର ସହିତ ପକାଇବେ, ନହେଲେ ମାଛ ଫୁଟିକି ଉପରେ ପଡ଼େ। ନହେଲେ କଢ଼େଇଟା ଉପରେ ଟିକେ ଘୋଡ଼େଇ ଦେବେ। ଆଉ ମାଛ ଗୁଡ଼ା ଲେଉଟେଇଲା ବେଳକୁ ମଧ୍ୟ ଟିକେ ଘୋଡ଼େଇ ଦେବେ, ଘୋଡ଼େଇକି ଲେଉଟେଇ ଦେବେ ମାଛ ଭଜା। ତାପରେ ଏମିତି ଗୋଟେ ଗୋଟେ କି ମୁଁ ସବୁ ମାଛ ଭାଜିକି, ଗୋଟେ ମାଛ ପୁରା ସବୁ ଯାକ ଭାଜିକି ରେଡ଼ି କରିଦେଲି। ତାପରେ ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ନେଇଯାଇଛି। ଆଉ ତାପରେ ଦେଇଦେଲି ମୁଁ ପିଆଜ। ପିଆଜ ଭାଜି ହେବା ପାଇଁ 4-5 ମିନିଟ୍ ସମୟ ଲାଗିବ। ଆଉ ପିଆଜ ଭଲ ଭାବରେ ଭାଜି ହେଲା ପରେ ଯାଇକି ଆମେ ତା ଦେହରେ ଲଙ୍କା ଗୁଣ୍ଡ ପକାଇବା। ପିଆଜ ଦେଖନ୍ତୁ, ପୁରା ନାଲି ନାଲି ହେଇଗଲାଣି। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପିଆଜରେ ଏମିତି ପକାଇ ଟିକେ ଭାଜିଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସେ, ପୁରା ରେଡ଼୍ ଆସେ। ଭଲ ଟିକେ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମେ ଏଇଠି ଯେଉଁ ଅଦା, ରସୁଣ, ପିଆଜ, ଟମାଟୋର ଗୋଟେ ପେଷ୍ଟ ବନେଇଥିଲି, ସେ ପେଷ୍ଟଟାକୁ ପକାଇଦେଲେ। ଆଉ ମୁଁ ସେ ପେଷ୍ଟରେ ଜିରା, ଧନିଆ ଗୁଣ୍ଡ ପକାଇ ଦେଇଥିଲି। ଆଉ ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଫିସ୍ ମସଲା ଆଉ ଲୁଣ ପକାଇକି ଆମେ ମସଲାଟାକୁ କଷିବା। ମସଲାଟା ଭଲ ଭାବରେ କଷିକି ତା ଦେହରୁ ତେଲ ବାହାରିଲେ ଯାଇକି ଜାଣିବେ ସେ ପୁରା ପରଫେକ୍ଟ କଷି ହେଇଯାଇଛି। ଆଉ ତରକାରୀଟା ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତାପରେ ମୁଁ ଏଠି ସିଝେଇ ରଖିଥିବା ଆଳୁ ପକାଇଦେଲି। ଆପଣ ଭାବୁଥିବେ, ଇଏ ଚାରିଟା କ'ଣ ଆଳୁ ପକାଇଲା? ଆଉ ଆଉ ଫାଳେ ଆଳୁ ସେ ପୁରା ଖସି ପଡ଼ିଲା ତଳେ। ତ ଯେତିକି ଥିଲା, ମୁଁ ତାକୁ ଦେହରେ ସେତିକି ପକାଇ ଦେଇଛି। ଆଉ ଆଳୁ ଆଉ ମସଲାକୁ ଭଲ ଭାବରେ ଏଠି ଆମେ କଷିବା। କଷିକି ଦେଖନ୍ତୁ, ଏଠି 5-10 ମିନିଟ୍, 10 ମିନିଟ୍ ଖଣ୍ଡେ କଷିଲା ପରେ ଦେଖନ୍ତୁ, ମସଲାରୁ ଗୋଟେ ତେଲ ବାହାରିଲାଣି। ତାପରେ ଏଠି ମୁଁ ଦେଇଦେଲି ପାଣି। ଯେତିକି ଦରକାର ଆପଣ ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ପାଣି ଦେବେ। ପାଣି ଦେଇ ସାରିଲା ପରେ ତାକୁ 10-15 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଫୁଟିଲା ପରେ ଏଠି ତାପରେ ଆମେ ତା ଦେହରେ ମାଛ ପକାଇଦେବା। ମାଛ ପକାଇ ଦେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁଣି ଥରେ 5-10 ମିନିଟ୍ ଫୁଟାଇବା। ବେଶୀ ସମୟ ଫୁଟାଇବେନି, ନହେଲେ ଝୋଳ ବହଳିଆ ହେଇଯିବ। ଆଉ ଗ୍ୟାସ୍ ଫ୍ଲେମ୍ ଅଫ୍ କରିସାରିଲା ପରେ ଖାଇଲା ବେଳକୁ ଦେଖିବେ, ଆହୁରି ବେଶୀ ବହଳିଆ ହେଇଯାଇଛି। ଦେଖନ୍ତୁ, ଏବେ 10 ମିନିଟ୍ ପରେ ଦେଖାଉଛି। ଏବେ ଦେଖନ୍ତୁ, ଝୋଳ କେତେ ଗାଢ଼ା ହେଇଗଲାଣି। ଆଉ ମୋର ବାସ୍ ଏତିକି ହିଁ ଗାଢ଼ା ଦରକାର। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି।